ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଛି କହିବା ପୂର୍ବରୁ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାକୁ ପାଠ ପଢ଼ାଉଛନ୍ତି, ସେମାନେ ଟିକେ ଏ ଭିଡ଼ିଓ ଟିକେ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲା ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା। ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ଏହିକି ଯେ କାଲି ଅର୍ଗସ୍ ନ୍ୟୁଜ୍ରେ ପ୍ରସାରଣ ହୋଇଥିବା ଗୋଟେ ଚ୍ୟାନେଲ ନ୍ୟୁଜ୍ ଦେଖିଲି ଯେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ, ପୁରୀର ଆମର ସରସ୍ୱତୀ ଶିଶୁ ମନ୍ଦିର ପିଲା, ସେ ଯେଉଁ ଉତ୍ତ୍ୟକ୍ତ ହୋଇକି ମିଡ଼ିଆ ସାମ୍ନାରେ ଯେ ତାଙ୍କ ରେଜଲ୍ଟ ଖରାପ ନେଇ ଯେଉଁ ବକ୍ତବ୍ୟ ସେ ରଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲା, ମାଗଣା ଅଣ୍ଡା ଛତୁଆ ଖାଉଥିବା ପିଲା, ସେମାନେ ରେଜଲ୍ଟ ଭଲ କଲେ ଆଉ ସେମାନେ ଗଧ ପିଲା। ବାରମ୍ବାର ବାରମ୍ବାର ପ୍ରତ୍ୟେକ ନ୍ୟୁଜ୍ରେ, ଯେକୌଣସି ନ୍ୟୁଜ୍ରେ ସେ ଆସିଲା, ପ୍ରଥମ ସେ ଟାର୍ଗେଟ୍ କରୁଛି ଏମାନେ ଗଧ ପିଲା, ଆମେ ସବୁ ଟ୍ୟାଲେଣ୍ଟ ପିଲା। ଆର କହିବାର ମାନେ କ'ଣ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସମସ୍ତେ ଗଧ, ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହେଉଛନ୍ତି ଭୂଷ୍ପଣ୍ଡିତ। ସେ ଝିଅର ବାପା ମା କେଉଁଠି ପଢ଼ୁଥିଲେ ସେ ପ୍ରଥମ ପଚାରେ ବୁଝୁ। ଏ ସରସ୍ୱତୀ ଶିଶୁ ମନ୍ଦିର କେତେ ଦିନ ହେଲା ଚାଲିଲା? ଆଉ ଏଇ ଯେଉଁ ଇଞ୍ଜିନିୟର, ଡକ୍ଟର ସମସ୍ତେ ହେଇଛନ୍ତି, ଏଇ ଗାଁ ଗହଳି ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ସମସ୍ତେ, କିଏ ଡକ୍ଟର, କିଏ ଇଞ୍ଜିନିୟର, ଯିଏ ବି ହଉ, ସମସ୍ତେ ଏଇ ଗାଁ ଗହଳିର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ସବୁ ଶାଗ ପଖାଳ ଖାଇକି ହେଇଛନ୍ତି। ଆଉ ସେ ମଟନ୍ ଚିକେନ୍ ଖାଇ ଏତେ ଟ୍ୟାଲେଣ୍ଟ ଯେ ସେ ଅଣ୍ଡା ଛତୁଆକୁ ଏତେ ଘୃଣା। ଆଉ ପ୍ରତ୍ୟେକ ନ୍ୟୁଜ୍ରେ ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପିଲା ସବୁ ଗଧ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା। ମାନେ ଗଭର୍ଣ୍ଣମେଣ୍ଟ ପିଲା ସବୁ ଗଧ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଥିବା ମାଷ୍ଟର ମାନେ, ସେମାନେ ବି ସବୁ ଗଧ। ଯେହେତୁ ସେମାନେ ଗଧ ପିଲା ଠିକ୍ କରିଛନ୍ତି, ଗଧ ଛୁଆ ଟ୍ୟାଲେଣ୍ଟ କରୁଛନ୍ତି, ଗଧ ଛୁଆ ତିଆରି କରୁଛନ୍ତି, ଯେ ଏଇଟା କେତେ ଦୂର ଯଥାର୍ଥ? ଆମେ ବି ଗୋଟେ ଚାଷୀବନ୍ଦୀ ଘର ଲୋକ। ଆମ ପିଲା ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ତା ମାନେ ଆମ ପିଲା ସବୁ ଗଧ? ତାଙ୍କ ସେ ବହୁତ ଭୂଷ୍ପଣ୍ଡିତ ଯେ ତାର ଯଦି ଟ୍ୟାଲେଣ୍ଟ ଅଛି, ସରକାରକୁ ଚ୍ୟାଲେଞ୍ଜ କରୁ। ସରକାର ତ ତାଙ୍କର ଆଗରୁ ଜଣେଇ ଦେଇଛନ୍ତି, ଯେଉଁ ପିଲାର କମ୍ପ୍ଲେନ୍ ଅଛି ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ। ତ ସରକାରକୁ କହିପାରିବେ। ତ ଏ ସମସ୍ତ ସମଗ୍ର ଓଡ଼ିଶା ପିଲାମାନଙ୍କୁ ଏ ଯେଉଁ ଗଧ କହିବା ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଗଣା ଅଣ୍ଡା, ମାଗଣା ଛତୁଆ ଖାଇବା, ଏଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଆଉ ଏ କଥା ଶୁଣିଲା ପରେ ଏ ପିଲାମାନଙ୍କର ମୁଣ୍ଡରେ କେଉଁ ଭଳିଆ ଭ୍ରମ ସୃଷ୍ଟି ହେବ, ସେଇଟା ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ଗଧ ପିଲା, ଆମେ ମାଗଣା ଅଣ୍ଡା ଛତୁଆ ଖାଉଛୁ। ସେ ଝିଅଟି ଯେଉଁ ମାଗଣା ଅଣ୍ଡା ଛତୁଆ କହୁଛି, ସିଏ ପ୍ରଥମ ଗଧ। ସେ ଜାଣିବା ଦରକାର ମାଗଣା କ'ଣ। ଆମେ ଛୁଞ୍ଚିଟେ କିଣିଲେ ବି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ପେଟ୍ରୋଲ ଲିଟର ପକେଇଲେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ। ଆମରି ପଇସା ଆମରି ପିଲାଙ୍କ ପ୍ରତି ଖର୍ଚ୍ଚ ହେଉଛି, ଆମ ପ୍ରତି ଖର୍ଚ୍ଚ ହେଉଛି। ଏଥିରେ ମାଗଣା କ'ଣ ଖାଇଲେ? ମାଗଣା ଅଣ୍ଡା କ'ଣ ଖାଇଲେ? ମାଗଣା ଛତୁଆ କ'ଣ ଖାଇଲେ ଗଧ ହେଲେ? ଆପଣମାନେ ବିଚାର କରନ୍ତୁ। ଆଉ ଏ ଝିଅଟି ପ୍ରଥମ ଯେଉଁ ସେ ସରସ୍ୱତୀ ଶିଶୁ ମନ୍ଦିର ତାକୁ ବିଦ୍ୟା ଶିଖେଇଛନ୍ତି ବା ଟ୍ୟାଲେଣ୍ଟ କରିଛନ୍ତି, ସେ କ'ଣ ଟ୍ୟାଲେଣ୍ଟ କରିଛନ୍ତି, ଆମେ ତାଙ୍କ ଏଇ ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଛୁ ସେ କେତେ ଟ୍ୟାଲେଣ୍ଟ। ଯେ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବା ସାଙ୍ଗସାଥିମାନଙ୍କୁ, ତାଙ୍କ ଘର ପାଖରେ ଯିଏ ବି ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ସେ କେଉଁ ଇଙ୍ଗିତ କରି କହୁଛନ୍ତି ବାରମ୍ବାର ଗଧ ପିଲା, ଗଧ ପିଲା, ଗଧ ପିଲା, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ନ୍ତି ଗଧ, ଗଧ, ଆମେ ଟ୍ୟାଲେଣ୍ଟ, ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଆମେ ମଟନ୍ ଚିକେନ୍ ଖାଉଛୁ, ଆମେ ମମି ଡାଡ୍ ଡାକୁଛୁ, ତମେ ବାପା ବୋଉ ଡାକୁଛ। ଏ କଥା ସବୁ କହିବା କେତେ ଦୂର ଠିକ୍, ଏଇ ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବେ ବା ଆମର ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ। ଶିକ୍ଷାର ମେନ୍ ବୋର୍ଡ଼, ସେମାନେ ସାର୍ ମାନେ ଚିନ୍ତା କରନ୍ତୁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ଚିନ୍ତା କରନ୍ତୁ। ସମସ୍ତଙ୍କୁ ଇଙ୍ଗିତ କରିକି ବାରମ୍ବାର ଏମିତି ଗଧ କହିବା କେତେ ଦୂର ଠିକ୍? ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।